କଥା ହେଉଛି ସେଦିନ ଅନେଶତ ମସିହା ଅକ୍ଟୋବର ଅଣତିରିଶ ତାରିଖ ଏବେ ବି ଓଡ଼ିଆ ଲୋକଙ୍କ ହୃଦୟରେ ଏକ ଭୟର ବାତାବରଣ ଖେଳିଯାଏ ସେଦିନର କାଳରାତି କଥା ମନେ ପଡ଼ିଲେ ପଚିଶ ବର୍ଷ ବିତିଯାଇଛି କିନ୍ତୁ ମନରୁ ସେଗୁଡ଼ିକ ଲିଭିନାହିଁ ସେ ଦୃଶ୍ୟ ସେଦିନର ଦୃଶ୍ୟକୁ ମୁଁ ଆଖିରେ ଅନୁଭବ କରିଛି ମୁଁ ଦେଖିଛି ସେ କିଭଳି ଭାବରେ ବିଭତ୍ସ ଦୃଶ୍ୟ ଥିଲା ସେ ଅଣତିରିଶ ତାରିଖରେ ଓଡ଼ିଶା ଲୋକମାନେ ଜାଣିନଥିଲେ ଯେ ଏମିତି ଏକ ମହାବାତ୍ୟା ଆସିବ ଆଗରୁ ଆସିଛି ଷସ୍ତରୀ ମସିହାରେ ଓଡ଼ିଶାକୁ ଆସିଥିଲା ସେମିତି ଏକ ବାତ୍ୟା ସେ କିଛି ଧନଜୀବନ ନଷ୍ଟ କରିଥିଲା କିନ୍ତୁ ଓଡ଼ିଆ ଲୋକମାନେ ଭାବିନଥିଲେ ଯେ ଏମିତି ଗୋଟିଏ ବାତ୍ୟା ହେବ ବହୁ ଆଗରୁ ପ୍ରାକ୍ ସୂଚନା ଦିଆଯାଇଥିଲା ଗଣମାଧ୍ୟମ ଜରିଆରେ ପ୍ର ପ୍ରଶାସନ ଜରିଆରେ ମାଇକ୍ ଜରିଆରେ ପ୍ରଚାର କରାଯାଇଥିଲା ସମସ୍ତେ ସତର୍କ ହୋଇଯାଆନ୍ତୁ ଏକ ମହାବାତ୍ୟା ଆସୁଛି ଇତ୍ୟାଦି ଇତ୍ୟାଦି ପରନ୍ତୁ ଓଡ଼ିଆ ଲୋକମାନେ ଏମିତି ଦେଖିନଥିଲେ ଏକ ହାଲକେ କି ନେଇଥିଲେ ଯାହାଫଳରେ ସେମାନେ ବେଶୀ କ୍ଷତିଗ୍ରସ୍ତ ହୋଇଗଲେ ମୁଁ ନିଜେ ଆଖିରେ ଦେଖିଛି ଯେ ପ୍ରାୟତଃ ଦୁଇଶହ କିଲୋମିଟରରୁ ଅଧିକ ବେଗର ପବନ ବାଦଲ ଫଟା ବର୍ଷା କିଭଳି ଭାବରେ ଉଜାଡ଼ି ଦେଇଥିଲା ଅନେକ ଗରିବଙ୍କର କୁଡ଼ିଆ ଅନେକ ଲୋକମାନେ କେମିତି ହଜିଯାଇଥିଲେ ଏ କାଳରାତି ଭିତରେ ନିଶ୍ଚିହ୍ନ ହୋଇଯାଇଥିଲେ ମୋ ଅଞ୍ଚଳରେ କୌଣସି ଏକ ଗଛ ବଡ଼ ଗଛ ନଥିଲା ମୋ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଜି ଯାହା ଅଛି ସେ ସ୍ୱାଭାବିକ ପଚିଶ ବର୍ଷ ପରେ ସେ ଅନେଶତ ମସିହା ପରେ ହିଁ ସୃଷ୍ଟି ହୋଇଥିବା ଗଛ ଗଛ ନଥିଲା ଏ ପ୍ରକୃତିକୁ ଲୁଚାଇ ଦେଇଥିଲା ହଜେଇ ଦେଇଥିଲା ମହାବାତ୍ୟା ଆଉ ଯେଉଁ କଚା ଘର ଥିଲା ସେ କଚା ଘର ଗୁଡ଼ିକ ମଧ୍ୟ ମାଟିରେ ବିଲିନ ହୋଇଯାଇଥିଲା ଆଉ ସେ ଘରୁ ଆମେ ବାହାରି ପାରିନଥିଲୁ ତା'ପରେ ପରେ ଯେତେବେଳେ ମହାବାତ୍ୟା ସରିଗଲା ଯେତେବେଳେ ଗୋଟେ ଦୁଇ ଦିନ ପରେ ଆମେ ବାହାରିବାକୁ ଚେଷ୍ଟା କଲୁ ବାହାରିଉ ନଥିଲା ରାସ୍ତାଘାଟ ସବୁ ବିଚ୍ଛିନ୍ନ ସମସ୍ତେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ସମ୍ଭବପର ନଥିଲା ଆଉ କିଭଳି ଭାବରେ ଲୋକଙ୍କ ପାଖରେ ଆମେ ପହଞ୍ଚିବା ଲୋକଙ୍କୁ ଉଦ୍ଧାର କରିବା ସାହାଯ୍ୟ କରିବା ଆମେ କରିପାରୁନଥିଲୁ ଯେହେତୁ କମ୍ୟୁନିକେସନର ସୁବିଧା ନଥିଲା ପ୍ରଶାସନ ଯଦିଓ ଚାହୁଁଥିଲା ପହଞ୍ଚିବା ପାଇଁ ସିଏ ବି ଆସିପାରୁନଥିଲା କାରଣ ସବୁ ଜାଗାରେ କଟ ଅପ୍ ଥିଲା ସବୁ ଜାଗାରେ ଗାଈ ନାଳ ସବୁଗୁଡ଼ାକ ଥିଲା ରାସ୍ତା ବ୍ଲକେଟ୍ ହେଇଯାଇଥିଲା ସବୁ ପ୍ରକାର ଅସୁବିଧା ଥିଲା ସେଦିନ ସେ କଥା ଓଡ଼ିଆ ଲୋକମାନେ ମାନେ ଭୁଲି ନାହାନ୍ତି ଭୁଲିବେନି ବାତ୍ୟା ପରେ ବାତ୍ୟା ଆସୁଛି କିନ୍ତୁ ମହାବାତ୍ୟା ଭଳିଆ ବାତ୍ୟା କେବେ ଆସେ ନାହିଁ ଏବେ ୟା ଅନେଶତ ମସିହା ପରେ ପରେ ଅନେକ ବାତ୍ୟା ଆସିଛି

ସାଧାରଣ ରାସ୍ତାଘାଟ ଯେଉଁଟାକି କଞ୍ଚା ରାସ୍ତା ଥିଲା ଇଲେକ୍ଟ୍ରିଫିସିନ୍ ଥିଲା ଇଲେକ୍ଟ୍ରି ଗୋଟେ ମାସ ଧରି ଇଲେକ୍ଟ୍ରି ରେଷ୍ଟୋରେସନ୍ ହେଇପାରିନଥିଲା ପିଇବା ପାଣି ପାଣି ନଥିଲା ସବୁ ଜଳାର୍ଣବ ଥିଲା ପିଇବା ପାଇଁ ପାଣି ବି ମିଳୁନଥିଲା खाद्यसम्म नाद्य लोक पहचि पार नै एउँ जो फुड सिक्युरी बिअ अनुसार गरबि लोक मैले जो मगणाले चाउल पास व्यवस्था नोक म भित्र खाद्य बहुत अभाव था अत्यन्त कष्ट अनुभव गरिन्छ जो कष्टको भुली म आखिर देखिन्छ प्रकार दृश्य जे तेणु ओडार परिवर्तन ଏବେ ବି ହେଉଛି ଅନେକ ବାତ୍ୟା ଆସିଲାଣି ଲୋକ ବି କଂସସ ହେଇଯାଉଛନ୍ତି ଗୋଟେ ବାତ୍ୟା ଆସିଲେ ଭୟଭୀତ ହେଇଯାଉଛନ୍ତି ସେଦିନ ସେଭଳିଆ ବାତ୍ୟା ନ ହେଉ ହାଲକା ହେଉ ଆମେ ଯେମିତି ପାରେ ଯିବା ପାରେ ଯାଉଛନ୍ତି କିନ୍ତୁ ଅନେଶ୍ୱତ ମସିହା ବାତ୍ୟା ଯଦି ପଚାରିଲେ ମୁଁ ସେଇ କଥା କହୁଛି ଅନେଶ୍ୱତ ମସିହା ବାତ୍ୟା ସବୁଠାରୁ ଯେଉଁ କଥା କହିଲେ ଅନେକ ଲୋକଙ୍କର ସିନ୍ଦୁରକୁ ଛଡ଼େଇ ନେଇଛି ଅନେକ ଲୋକଙ୍କର ଘରକୁ ଉଜାଡ଼ି ଦେଇଛି ଅନେକ ଲୋକଙ୍କର ସୁଖ ଶାନ୍ତିକୁ ହଜେଇ ଦେଇଛି ଛଡ଼େଇ ନେଇଛି ଏହି ଅନ୍ୟାନ୍ୟ ବାତ୍ୟା ସେ ପ୍ରକାର ବିଭତ୍ସ ସୃଷ୍ଟି କରିପାରିନାହିଁ ବା ଭୟଭୀତ ଭୟ ସୃଷ୍ଟି କରିପାରିନାହିଁ